ଦେଖନ୍ତୁ, ଆସନ୍ତା କାଲି ଅର୍ଥାତ୍ ଜାନୁଆରୀ 15 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଜଗତସିଂହପୁର ପୁସ୍ତକ ମେଳା ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଅବସରରେ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ ପାଇଁ ଆମେ ଆଜି ପ୍ରେସମିଟ୍ ଡାକିଛୁ। ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କର ସହଯୋଗ କାମନା କରିବା ସହିତ ପୁସ୍ତକ ମେଳାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକତା ଅଛି। ଜଗତସିଂହପୁର ଜନସାଧାରଣଙ୍କ ପାଖରେ ଆଶା ରଖିବୁ, ବିଶ୍ୱାସ ରଖିବୁ ଯେ ପୁସ୍ତକ ମେଳାକୁ ଆପଣମାନେ ଆସନ୍ତୁ, ଅଧିକାରୁ ଅଧିକା ବହି କିଣନ୍ତୁ। ଜଗତସିଂହପୁର ଏକ ଶିକ୍ଷା ସମୃଦ୍ଧ ଜିଲ୍ଲା ହୋଇଥିବାରୁ ପୁସ୍ତକ ମେଳାକୁ ସଫଳ କରିବାର ଦାୟିତ୍ୱ ଆପଣମାନଙ୍କର। ତେଣୁ ବାଗଦେବୀ ମା' ଶାରଳାଙ୍କ ଆଶୀର୍ବାଦରୁ ଏ ପୁସ୍ତକ ମେଳାର ସଫଳତା କାମନା ପାଇଁ ଆମେ ସମସ୍ତ ଜଗତସିଂହପୁର ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ସତ୍ୟବ୍ରତ ମୋ ହେଉଛି ସତ୍ୟବ୍ରତ ବିଶ୍ୱାଳ, ଜିଲ୍ଲା ସାଂସ୍କୃତିକର କାର୍ଯ୍ୟକାରିଣୀ ସଦସ୍ୟ ଅଛି ମୁଁ ପୁସ୍ତକ ମେଳାର। ଏ ବର୍ଷର 24ତମ ପୁସ୍ତକ ମେଳା ବହୁତ ଭବ୍ୟ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି 2 ବର୍ଷ ଅନ୍ତରେ ଏ ପୁସ୍ତକ ମେଳା ଆଜି ହୋଇଛି କୋଭିଡ଼ ପାଇଁ। ତେଣୁ ଏ ପୁସ୍ତକ ମେଳା ସରକାରଙ୍କର ନିଷ୍ପତ୍ତି ଅନୁସାରେ ଜିଲ୍ଲା ଉତ୍ସବ କଲଳ ସହିତ ମିଶିକି ହେଉଛି ଏ ଷ୍ଟାଡ଼ିୟମରେ। ତେଣୁ ଏ ପୁସ୍ତକ ମେଳା ନିଶ୍ଚିତ ଭାବରେ ଭବ୍ୟ ହେବ, ବହୁତ ଜନସମାଗମ ହେବ। ଏ ପୁସ୍ତକ ମେଳା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଏହା କାଣଛାଣ କରାଯାଇଛି, କାରଣ ଜିଲ୍ଲା ଉତ୍ସବରେ ସେଇଟା ହେଉଛି। ତେଣୁ ଆମର ଏଠି କବିତା ପାଠ ଉତ୍ସବଠୁ ଆରମ୍ଭ କରି ବିଭିନ୍ନ ଛୋଟ ଛୋଟ କାର୍ଯ୍ୟକ୍ରମ ଛୁଆମାନଙ୍କ ପାଇଁ ଅଛି, ଛାତ୍ରମାନେ ଛାତ୍ରୀମାନଙ୍କ ପାଇଁ ଅଛି। ଏବଂ ଏଠି ସ୍ଥାପନ ହେବେ ମା' ଶାରଳାଙ୍କ ଜ୍ୟୋତି ପୁସ୍ତକ ମେଳାର ଷ୍ଟେଜ୍ ପାଖରେ, ଏବଂ ସନ୍ଧ୍ୟାବେଳେ ବିଭିନ୍ନ ଅତିଥିମାନଙ୍କ ଗହଣରେ ଏହା ଉଦ୍ଘାଟନ କରାଯିବ ଏବଂ ଜିଲ୍ଲା କଲଳ ବି ଆରମ୍ଭ କରାଯିବ। ତେଣୁ ଏ ପୁସ୍ତକ ମେଳାକୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ଏଠି ଉପସ୍ଥିତ ରହି ବହି ଖଣ୍ଡେ ଖଣ୍ଡେ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ରହୁଛି କଲଳ, ଏଠି ସମସ୍ତେ ଆସି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଜିଲ୍ଲା କାର୍ଯ୍ୟକାରିଣୀ କମିଟି ତରଫରୁ ମୁଁ ଅନୁରୋଧ କରୁଛି।